हेलो हाय नमस्कार। तो केंता अच्छा सब भगवान करन सब लोग खुशी न थियन। तो आपण माने भाबु थिबे ई छता आरी ଇଟା ମାନେ ଆମେ ଧରିକରି କାଇଁଯୁଛୁ ବୋଲିକରି ନଡ଼ିଆ ଫଡ଼ିଆ। ତ ଆଜି ଆମର ଗୋଟେ ଇଷ୍ଟଦେବୀର ପୂଜା ହେଉଛେ। ତ ପୂଜା କରିଯାଉଛୁ ସେଟା ନେଇକା ପୂଜା ନେଇକା ରାତି ନେ ଏକା ହେସି। ଇଟା ସବୁ ଆମର ମାନନ୍ଦ ଫ୍ୟାମିଲିର କକା ବଡ଼ୁ ଇଟା ମୋର ପିଲା ସବୁ ଅଛୁ ବୋଲି ସେ ଧଳା କଲର୍ ପିଲାଟା ବାବୁ ସବୁ ଅଛୁ ଖାଇ କରାଯାଉ। ତ ଇ ପୂଜା ନେଇକା ରାତି ନେ ଏକା ହେସି। ହେଥିର୍ ଲାଗି ରାତି ନେ ଯାଉଛୁ ଛତା କା ଧରିଛୁ ବୋଲେ ବର୍ଷା ହେବା ନା ହଉ ହେଥିର୍ ଲାଗି ଛତା ଧରିକରି ଯାଉଛୁ। ତ ବ୍ଲଗ୍ ଦେଖୁଥିବନ୍ ବହୁତ ଇଣ୍ଟରେଷ୍ଟିଂ ହେବା। तो आके देखुथि हम तो आम नहीं जेन टाइम पूजा हो जाए खेटलू ना इटा से भितरे पूजा हवा गलन भितर के जीवार पड़सी। तो जीमा केंता करी गोटे जीमा आरी नहले तो राखी जीवा आउ राखी धर तो इटा बर्षा हेबार भी सम्भावान सम्भावना होचे ना बर्षा हेजी पारे जहा लागुचे। ଆଜି ଯେହେତୁ ଡାଡ଼ି ଫାଡ଼ି ଟିକେ କ୍ଲିନ୍ କରିଦେଇଛେ ହେଥିର୍ ଲାଗି ଟିକେ ହ୍ୟାଣ୍ଡସମ୍ ଦିଶୁଛେ ମୁଇଁ ନା ବାବୁ ନାଇଁ ଦିଶୁବାର କେ ଦିଶୁଛେ ନା ଧାନ ଛେଲିଆ ବାବୁ ହେ ଆମର ଏଇଟା ଛେଲ ଚରାସି। ସେ ବାବୁ କହିଲା ଏମିତି ଯେନ୍ତା ଛେଲ ମନେ ଆମର ପୂଜା ହେସି ସେ ଛେଲ ମନକେ ଚରାସି କି ତାର ନାଁ ଗୋଲ୍ଟୋ ହେ ଗୋଲ୍ଟୋ ତୁ ବାଦଲ ପୁରା ବହୁତ ଜୋରରେ ଗର୍ଜୁଛେ କାଣା କରି ହେବା। ठीक है पूजा देखमा पूजा तो बहुत इंटरेस्टिंग है सिकोलो नु देखु थियोन अरे भीतर के जीव है भीतर के जीवाट है हमें एक्चुअली जीमा इटा राखी है जोचे से भी पूजा करवा हमें भी पूजा करमु सुकी चे बोली कर भले भी कादो नी नने के thank you।
ପୁରା କାଟ କୁଟି ବର୍ଷା ଆରମ୍ଭ ହେଇଗଲା ନା ଏବେ ଭୁରି ଭୁରି ପାନ ପାଣି ଗୋଟେ ବର୍ଷ ବଡ଼ା ତୋଡ଼ି ଡିଷ୍ଟର୍ବ କରୁଛି ବେଲେ ଆକ୍ଚୁଆଲି ଦଶହରା ବେଲେ ନିକେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକରି ଆମେ ମାନେ ଦଶହରା ଦେଖି ଯାଉଥିଲୁ ଆଜିକାଲି ତ ଦୁନିଆ ଏବେ ଚେଞ୍ଜ ହେଲାନା ଭଳିଆ ଲାଗୁଛି କେନ୍ଟା ବର୍ଷା ସିଜନ୍ କେନ୍ଟା ଖରା ମାସ କେନ୍ଟା କେଁ ମାସ ଜାଣିନି ହେବାର ନା ଭଲସେ କେଁ କର୍ମ ବୋଲେ ଯୁଗ ଯେନ୍ତା କଲି ଯୁଗ ଆଗେ ହେତେ ହେତେ ବହୁତ ହେତେ ହେତେ ଯାଉଛେ ଏବେ ହେନ୍ତା ବି ଚେଞ୍ଜ ହେଇଯାଉଛେ ନା ଏଇଟା ମୌସମ କ୍ଲାଇମେଟ୍ ସବୁ ତ ପୂଜା ଚାଲିଛେ ହେନ ଆମେ ଏଇନେ ଅଛୁ ଆସ ଆସ ଦେଖା କରତେ ନିଜେ ତ ଆନବାଟା ଜୋର ଗୋଟେ ବର୍ଷ ସବୁ ଲୋକ ହଁ ତ ପୂଜା ସରିଲା ନା ଏବେ ଏବେ ନେଇକି ଯେନ୍ କୁକୁରା କୁକୁରି କଟା ହେଲା ହେଟା କାଟମୁ ଏବେ ନା ବାବୁ ବାକି ନଦୀ ହଏ ହଏ ବର୍ଷା ଗୋଟେ ଟିକେ ଡିଷ୍ଟର୍ବ ହେଉଛି କର୍ବାଟା ରାକ୍ଷୀ ଜୁଏ ଧରଉଛି ନା କଷ୍ଟ କରୁଛୁ ନା ରାକ୍ଷୀ ଏଟା ଦେଶୀ ଚିକେନ୍ ଯେନ୍ଟା ପୂଜା କରାହେଲା ଏଇଟା ଏବେ ରନ୍ଧା ହଉଛେ ଷ୍ଟ୍ରିଟ୍ ଲାଇଟ୍ କାଁଟା ହେ ତୁ କାଁଟା ତୁ ଭେଜିଟେରିଆନ୍ ହେ ଅଜା କହ ଆମର ନିକେ ପୂଜା ପୂଜି ସବୁ ସରିଗଲା ଖାଇ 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 ଖୁଆ ବି ସାରିଲୁ ନା ଏଇଟା ରାକ୍ଷୀ ଦେଖ ଧୋଉଛେ ଖରିକିନା ଧୋଉଛେ ତ ଆପଣମାନଙ୍କେ ଯଦି ଆମର ଏଇ ବ୍ଲଗ୍ ଭିଡ଼ିଓ ଟିକେ ମୋତେ ଭଲ ଲାଗିଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ ମାରିଦେବ ଅନ୍ଧାର ରାତି ନ ତ କିଛି ଦିଶବାର ନାଇଁ ନା ଏଇଟା ମୋର ଦୋକାନେ ତ ଚାଲ ନେକ୍ସଟ ଭିଡ଼ିଓ ଦେଖାମା ଟାଟା।